ପିମ୍ପୁଡ଼ି ମାନଙ୍କ ବୁଦ୍ଧିମତ୍ତା ଏବଂ ସିଂହ ପାଇଁ ଏକ ଶିକ୍ଷା। ଏକ ଘଞ୍ଚ ଜଙ୍ଗଲରେ ଏକ ବଡ଼ ପ୍ରଜାତିର ପିମ୍ପୁଡ଼ି ମାନେ ରହୁଥିଲେ। ସେମାନେ ପରିଶ୍ରମୀ ଏବଂ ବହୁତ ବୁଦ୍ଧିମାନ ଥିଲେ। ସେହି ଜଙ୍ଗଲର ରାଜା ସିଂହ ତାଙ୍କ ଶକ୍ତି ଏବଂ ଅହଙ୍କାର ପାଇଁ ପ୍ରସିଦ୍ଧ ଥିଲା। ସିଂହ ସବୁବେଳେ ଭାବୁଥିଲା ଯେ ଜଙ୍ଗଲରେ ତାଠାରୁ ଅଧିକ ଚତୁର କିମ୍ବା ଶକ୍ତିଶାଳୀ କେହି ନାହିଁ। ଏକ ଦିନ ସିଂହ ଦେଖିଲା ଯେ ପିମ୍ପୁଡ଼ି ଗୁଡ଼ିକ ଏକ ଧାଡ଼ିରେ ଚାଲୁଛନ୍ତି ଏବଂ ସେମାନଙ୍କ ହୁଙ୍କାରେ ଖାଦ୍ୟ ସଂଗ୍ରହ କରୁଛନ୍ତି। ସେ ହସି କହିଲା, ତୁମେମାନେ କେତେ ଛୋଟ, ତୁମେ ମୋତେ କ'ଣ ଶିଖାଇ ପାରିବ? ମୁଁ ଚାହେଁ ତୁମେ ମୋ ଶକ୍ତି ପାଇଁ ଏବଂ ମୁଁ ରାଜା ବୋଲି ସ୍ୱୀକାର କରି ମୋର ସମ୍ମାନ କର। ପିମ୍ପୁଡ଼ିର ରାଣୀ ସିଂହକୁ କହିଲା, ହେ ସିଂହ ରାଜା, ଆମେ ଛୋଟ ଅଟୁ, କିନ୍ତୁ ଆମର ଏକତା ଏବଂ ଚତୁରତା ଆମକୁ ବଡ଼ ପରିସ୍ଥିତି ସହିତ ଲଢ଼ିବାର ଶକ୍ତି ଦେଇଥାଏ। ସିଂହ ଏହାକୁ ଏକ ମଜାକ ଭାବେ ନେଇ କହିଲା, ଚାଲ ମୋତେ ଦେଖାଅ ତୁମର ଶକ୍ତି ଏବଂ ଚତୁରତା କେତେ। ପିମ୍ପୁଡ଼ିମାନେ ଏକ ଯୋଜନା କଲେ। ପରଦିନ ଯେତେବେଳେ ସିଂହ ଗଭୀର ନିଦରେ ଶୋଇଥିଲା, ଶହ ଶହ ପିମ୍ପୁଡ଼ି ଧୀରେ ଧୀରେ ତା ଆଡ଼କୁ ବଢ଼ିଲେ। ସେମାନେ ତାର ଶରୀର ଉପରେ ଚଢ଼ିଗଲେ ଏବଂ ତାହାକୁ କାମୁଡ଼ିବା ଆରମ୍ଭ କଲେ। ସିଂହ ହଠାତ୍ ଉଠି ପଡ଼ିଲା ଏବଂ ଯନ୍ତ୍ରଣାରେ ଚିତ୍କାର କଲା। ସେ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କଲା, କିନ୍ତୁ ପିମ୍ପୁଡ଼ିମାନେ ତାକୁ ଛାଡ଼ୁନଥିଲେ। କିଛି ସମୟ ପରେ ସିଂହ ହାର ମାନିଲା ଏବଂ କହିଲା, ଦୟାକରି ମୋତେ କ୍ଷମା କର, ମୁଁ ତୁମର ଶକ୍ତିକୁ ଚିହ୍ନି ପାରିଲି ନାହିଁ। ପିମ୍ପୁଡ଼ିମାନଙ୍କ ରାଣୀ କହିଲା, ଆମେ ଛୋଟ କିନ୍ତୁ ଆମର ଏକତା ଆମକୁ ଶକ୍ତିଶାଳୀ କରେ। ମନେ ରଖ, କାହାରିକୁ ତାହାର ଆକାର ଅନୁସାରେ ମାପିବା ଉଚିତ ନୁହେଁ। ସିଂହ ତାହାର ଭୁଲ ବୁଝିଲା ଏବଂ ପିମ୍ପୁଡ଼ିମାନଙ୍କଠାରୁ କ୍ଷମା ମାଗିଲା। ଏହି ଘଟଣା ପରେ ସିଂହ ତାହାର ଶକ୍ତି ଉପରେ ଅହଙ୍କାର କରିବା ଛାଡ଼ିଦେଲା ଏବଂ ଜଙ୍ଗଲର ପ୍ରତ୍ୟେକ ଜୀବକୁ ସମ୍ମାନ କରିବା ଆରମ୍ଭ କଲା। ଶିକ୍ଷା, କେବେ କାହାକୁ ଛୋଟ ଭାବିବେ ନାହିଁ। ଛୋଟ ଜିନିଷରେ ମଧ୍ୟ ବଡ଼ ଶକ୍ତି ଥାଏ।